ପୂର୍ଣ୍ଣଚନ୍ଦ୍ର ବିବେକାନନ୍ଦ ଶିଶୁ ମନ୍ଦିରରେ ଅନୁଷ୍ଠିତ ହେଲା ବାର୍ଷିକ ବିଜ୍ଞାନ ମେଳା। ଏହି ମେଳା ଛାତ୍ରଛାତ୍ରୀଙ୍କ ଜ୍ଞାନ ବୃଦ୍ଧିରେ ବେଶ ସହାୟକ ହୋଇପାରିଛି ବୋଲି ଅତିଥିଙ୍କ ମତ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି, ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବାଲେଶ୍ୱର ସହରର ଗୋପାଳଗାଁ ସ୍ଥିତ ପୂର୍ଣ୍ଣଚନ୍ଦ୍ର ବିବେକାନନ୍ଦ ଶିଶୁ ମନ୍ଦିରରେ ବାର୍ଷିକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମିଶନ ହାଇସ୍କୁଲର ବିଜ୍ଞାନ ଶିକ୍ଷକ ଦେବେନ୍ଦ୍ର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏହି ମେଳାକୁ ଉଦ୍ଘାଟନ କରିଥିଲେ। ଦୈନନ୍ଦିନ ଜୀବନରେ ପ୍ରତିଟି ମୁହୂର୍ତ୍ତରେ ବିଜ୍ଞାନର ବ୍ୟବହାର ଏବଂ ଏହାର ଉପାଦେୟତା ସମ୍ପର୍କରେ ଆଲୋକପାତ କରିବା ସହିତ ଏହି ମେଳା ଛାତ୍ରଛାତ୍ରୀଙ୍କ ଜ୍ଞାନ ବୃଦ୍ଧିରେ ବେଶ ସହାୟକ ହୋଇଛି ବୋଲି ସେ ମତ ପ୍ରକାଶ କରିଥିଲେ। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ବିଜ୍ଞାନ ସହିତ ସଂଘର୍ଷ କରିଛନ୍ତି, ତେଣୁ କୁନି କୁନି ପିଲାମାନେ ଯେଉଁମାନେ ବିଜ୍ଞାନର ଜିନିଷ ପ୍ରକଳ୍ପ ସବୁ କରିଛ, ସେଇ ପ୍ରକଳ୍ପକୁ ଯେମିତିକି ଉନ୍ନତମାନ ରହିପାରିବ ଏବଂ କମିଂ ବର୍ଷମାନଙ୍କରେ ଯେମିତି ସମସ୍ତ ପିଲା ଏଥିରେ ଭାଗ ନେଇପାରିବ ସେପାଇଁ ସମସ୍ତେ ଚେଷ୍ଟା କରିବା ଦରକାର। କାରଣ ଆମେ ସେ ଛୋଟ ଛୋଟ ପିଲାମାନେ ଦିନେ ନା ଦିନେ ନିଶ୍ଚିତ ଭାବରେ ବଡ଼ ବୈଜ୍ଞାନିକ ହେଇ ନଠିଆ ଆମେ କିଏ କହିପାରିବୁ। ତେଣୁ ଆଜିର ଆମର ଯଦି ଚିନ୍ତାଧାରା ରହିବ, ବିଜ୍ଞାନ ଭିତ୍ତିକ ଚିନ୍ତାଧାରା ରହିବ, ନିଶ୍ଚିତ ଭାବରେ। ଉତ୍କଳ ଶିକ୍ଷା ପରିଷଦର ସାଧାରଣ ସମ୍ପାଦକ ଯୋଗେନ୍ଦ୍ରନାଥ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇ ମେଳାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ମାନବ ଜୀବନ ବିକାଶରେ ବିଜ୍ଞାନର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ବିଦ୍ୟାଳୟ ପରିଚାଳନା ସମିତିର ସମ୍ପାଦକ ମନ୍ମଥ କୁମାର ବାଗ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ବିଦ୍ୟାଳୟସ୍ତରୀୟ ପାଠ୍ୟକ୍ରମରେ ବିଜ୍ଞାନ ମେଳାର ଉପକାରିତା ସମ୍ପର୍କରେ ଆଲୋଚନା କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଞ୍ଜନ ଚାନ୍ଦ ଏଥିରେ ପୌରୋହିତ୍ୟ କରିଥିବା ବେଳେ ପରିଚାଳନା କମିଟି ସଦସ୍ୟ ଶରତ କୁମାର ପଟ୍ଟନାୟକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ମେଳାରେ ମୋଟ 35 ପ୍ରକଳ୍ପ ସ୍ଥାନିତ ହୋଇଥିଲା। ଅତିଥିମାନେ ପ୍ରତ୍ୟେକ ପ୍ରକଳ୍ପ ବୁଲି ଦେଖିବା ସହିତ ତା'ର ବୈଶିଷ୍ଟ୍ୟ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କଠାରୁ ପଚାରି ବୁଝିଥିଲେ। ରୀତାରାଣୀ ଦଳବେହେରା, ପ୍ରଭାତୀ ମହାପାତ୍ର, ଶ୍ରବଣ ରାଉତ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ ପ୍ରଦାନ କରିଥିଲେ।